କହିଲେ ଦେଖି ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତର। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ପ୍ରଶ୍ନ ହେଉଛି, ଜ୍ୱର ହେବା ସମୟରେ ଲୋକଙ୍କ ମୁଣ୍ଡରେ ପାଣି ପଟି ଦିଆଯାଏ କାହିଁକି? ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ଯେକୌଣସି ଲୋକଙ୍କୁ ଜ୍ୱର ହେଲେ ତାକୁ ପାଣି ପଟି ଦିଆଯାଏ କାହିଁକି? ଯଦି ଏହାର ଉତ୍ତର ଜାଣିନାହାନ୍ତି, ତାହେଲେ ଚାଲନ୍ତୁ ଏହାର ଉତ୍ତର କ'ଣ ଅଛି ଜାଣିନେବା। ଉତ୍ତରଟି ହେଉଛି, ଜ୍ୱରରେ ପୀଡ଼ିତ ଲୋକ ମୁଣ୍ଡରେ ପାଣି ପଟି ଦେଲେ ପାଣି ପଟି ଦ୍ୱାରା ଲୋକଟିକୁ କିଛି ପରିମାଣରେ ଉତ୍ତାପ ବାଷ୍ପୀଭୂତ ହୋଇଥାଏ। ତେଣୁ ଏହି ବାଷ୍ପୀଭବନ ସମୟରେ ରୋଗୀ ଦେହରୁ କିଛି ତାପମାତ୍ରା ଚାଲିଯାଏ। ଏହାଦ୍ୱାରା ରୋଗୀଟି କିଛି ମାତ୍ରାରେ ସୁସ୍ଥ ଅନୁଭବ କରିଥାଏ। ତ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟି ଯଦି ଆପଣମାନଙ୍କୁ ଠିକ୍ ଲାଗୁଛି କି ନାହିଁ, ଆପଣମାନେ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ଅଧିକରୁ ଅଧିକ ଲୋକଙ୍କୁ ସେୟାର କରିବେ, ଯାହାଫଳରେ ଏମିତିକା ଇଣ୍ଟରେଷ୍ଟିଂ ହେଲ୍ପଫୁଲ୍ ଭିଡ଼ିଓ ଆପଣ ସାମ୍ନାକୁ ଆମେମାନେ ନେଇ ଆସିବୁ। ତ ଆଜି ପାଇଁ ସାଙ୍ଗମାନେ ବିଦାୟ ନେଉଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ।